दर्शक बंधु भारत ପାଇଁ ଘାତକ ଏହି ଚାରୋଟି ନ୍ୟୁଜିଲାଣ୍ଡ ଖେଳାଳି ଏମାନେ ଏକାକି ଜିତାଇ ପାରିବେ ମ୍ୟାଚ୍। ଜାଣନ୍ତୁ କାହା ୱିକେଟ୍ ଆଗ ନେଲେ ଭାରତ ଟିମ୍ ପାଇଁ ଭଲ ରହିବ। ଆସନ୍ତାକାଲି ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଶେଷ ଦିନିକିଆ ମ୍ୟାଚ୍ ଖେଳାଯିବ। ଯିଏ ମ୍ୟାଚ୍ ଜିତିବ ସିଏ ସିରିଜ୍କୁ ହାତେଇବ। ଉଭୟ ଦଳ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତି ସାରିଛନ୍ତି। ତେବେ ଭାରତ ପ୍ରଥମ ଦିନିକିଆ ମ୍ୟାଚ୍ରେ ବିଜୟ ହୋଇଥିବା ବେଳେ ନ୍ୟୁଜିଲାଣ୍ଡ ଦଳ ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ବାଜି ମାରିଥିଲା। ହେଲେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତୃତୀୟ ଦିନିକିଆ ଆସନ୍ତାକାଲି ଇନ୍ଦୋରରେ ଖେଳାଯିବ। ଦୁଇଟି ମ୍ୟାଚ୍ ପରେ ସିରିଜ୍ ବର୍ତ୍ତମାନ 1-1ରେ ବରାବର ହୋଇକି ରହିଅଛି। ଇନ୍ଦୋରର ହୋଲକର ଷ୍ଟାଡିୟମରେ ଭାରତୀୟ ଦଳର ଏକ ଉତ୍କୃଷ୍ଟ ଦିନିକିଆ ରେକର୍ଡ ରହିଛି, ଯେଉଁଠାରେ ସେମାନେ କେବେ ପରାସ୍ତ ହୋଇନାହାନ୍ତି। ଏଣୁ ଆସନ୍ତାକାଲି ଉଭୟ ଦଳ ପାଇଁ କର ବା ମର ପରିସ୍ଥିତି ମଧ୍ୟରେ ମୁକାବିଲା ଆରମ୍ଭ ହେବ। ତେବେ ଆସନ୍ତୁ ଜାଣିବା କ'ଣ ନ୍ୟୁଜିଲାଣ୍ଡ ଆସନ୍ତାକାଲି ମ୍ୟାଚ୍ ପାଇଁ କୌଣସି ନୂଆ ଖେଳାଳିଙ୍କୁ ସାମିଲ କରିବାକୁ ଯାଉଛି କି ଏବଂ କେଉଁ ଖେଳାଳି ଭାରତ ପାଇଁ ଘାତକ ହୋଇପାରନ୍ତି। ଡାରିଲ୍ ମିଚେଲ୍ ଭାରତ ବିପକ୍ଷରେ ଦ୍ୱିତୀୟ ଦିନିକିଆରେ ଅପରାଜିତ 131 ରନ୍ କରିଥିଲେ। ତେବେ ମିଚେଲ୍ ଉତ୍କୃଷ୍ଟ ଫର୍ମରେ ଅଛନ୍ତି। ପୂର୍ବରୁ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆରେ ଶତକ ହାସଲ କରିଥିଲେ। ତାଙ୍କୁ ବଡ଼ ଇନିଂସ ଖେଳିବାକୁ ରୋକିବା ଟିମ୍ ଇଣ୍ଡିଆ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ଭାରତୀୟ ବୋଲରମାନଙ୍କୁ ତାଙ୍କୁ ଖୁବ୍ ଶୀଘ୍ର ଆଉଟ୍ କରିବାକୁ ପଡ଼ିବ। ମାଇକେଲ୍ ବ୍ରେସୱେଲ୍ ମଧ୍ୟ ଏହି ସିରିଜରେ ନ୍ୟୁଜିଲାଣ୍ଡ ଦଳର ଅଧିନାୟକ ନେତୃତ୍ୱ କରୁଛନ୍ତି। ସେ ଏପର୍ଯ୍ୟନ୍ତ ଦୁଇଟି ମ୍ୟାଚ୍ର କେବଳ 2ଟି ୱିକେଟ୍ ନେଇଛନ୍ତି, କିନ୍ତୁ ଭାରତୀୟ ବ୍ୟାଟ୍ସମ୍ୟାନ୍ ତାଙ୍କ ସ୍ପିନ୍ ବିରୁଦ୍ଧରେ ରନ୍ ସଂଗ୍ରହ କରିବାକୁ ସଂଘର୍ଷ କରୁଛନ୍ତି। ଦ୍ୱିତୀୟ ଦିନିକିଆରେ ସେ 10 ଓଭରରେ ମାତ୍ର 34 ରନ୍ ଦେଇଥିଲେ। ଅନ୍ୟ ଜଣେ ହେଉଛନ୍ତି କାଇଲ୍ ଜେମିସନ୍ ସ୍ୱାଭାବିକ ଭାବରେ ଭଲ ବାଉନ୍ସର ମାରନ୍ତି। ଏହା ବ୍ୟତୀତ ତାଙ୍କର ସ୍ଲୋ ବଲ୍ଟି ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ ଅସୁବିଧାରେ ପକାଇଥିଲା। ବିଶେଷ କରି ପ୍ରଥମ ଦିନିକିଆରେ ଜାମିସନ୍ ସିରିଜରେ ଏପର୍ଯ୍ୟନ୍ତ ସର୍ବାଧିକ ୱିକେଟ୍ ନେଇଥିବା ବୋଲର। 2 ମ୍ୟାଚ୍ରେ 5ଟି ୱିକେଟ୍ ନେଇଛନ୍ତି। ଅନ୍ୟଟି ହେଉଛନ୍ତି ୱିଲ୍ ୟଙ୍ଗ ଭାରତ ବିପକ୍ଷରେ ପ୍ରଥମ ଦିନିକିଆରେ ଫ୍ଲପ୍ ହୋଇଥିଲେ, କିନ୍ତୁ ଦ୍ୱିତୀୟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 2ଟି ୱିକେଟ୍ରେ 46 ରନ୍ କରିଥିଲେ ଏବଂ 27 ରନ୍ ଏକ ଚାପପୂର୍ଣ୍ଣ ଇନିଂସ ମଧ୍ୟ ଖେଳିଥିଲେ। ତେବେ ତାଙ୍କର ଦୀର୍ଘ ସମୟ ରହିବା ମଧ୍ୟ ଟିମ୍ ଇଣ୍ଡିଆ ପାଇଁ ସମସ୍ୟା ସୃଷ୍ଟି କରିପାରିବ। ତେବେ ଦର୍ଶକ ବନ୍ଧୁ ଆପଣମାନଙ୍କୁ କ'ଣ ଲାଗୁଛି, ଏହି ତୃତୀୟ ଦିନିକିଆ ମ୍ୟାଚ୍ଟି ଭାରତ ଜିତିବ ନା ନ୍ୟୁଜିଲାଣ୍ଡ ଜିତିବ? ତାହା ଆପଣମାନେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।